ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖୁଛ ତ ମୁଁ କେଉଁଠି ଅଛି? ଆଜି ଆମେ ସକାଳେ ଆସିଲୁ ଗାଁରୁ। ଗୋଟେ ଶୋଇ ପଡ଼ିଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଦେଖନ୍ତୁ, ଘରେ କେତେ ଅସନା ହେଇକି ଥିଲା। ମୁଁ ତାକୁ ଅଳ୍ପ ବହୁତ କିଛି ରଖିଦେଇଛି। ଏଠି ଆମର ଏଇ ଆଳୁ, ଡାଲି, ହେଲେ ସବୁ ସଉଦା ନେମି, କିନ୍ତୁ ରସୁଣ ନେମି ନା। ମାନେ କାହିଁକି 300 ଟଙ୍କା ହେଇଗଲାଣି ରସୁଣ କିଲୋ? ରସୁଣ କିଲୋ 300 ଟଙ୍କା ହେଲେ କ'ଣ ହେବ? ପିଆଜ କିଲୋ 30 ଟଙ୍କା ଅଛି। ପିଆଜରେ ଚଳେଇଦେବା ନା କି? ଯେଉଁଟା ଶସ୍ତା ସେଇଟା ମାଡ଼ି ଚାଲ। ରସୁଣ କିଛି ଦିନ ଖାଇବା ନାହିଁ ଆଉ। ଗୁଲୁଗୁଲା ଖାଇକି ଚଳେଇ ଦେଉଛି। ଆମ ଦେହ ଟିକେ ଭଲ ହେଇନାହିଁ। ତଥାପି କମ୍ପାନୀରେ କାଶ ହେଉଛି, ଫୋନ୍ କରିଥିଲେ। କାଶ ହେଉଛି, ଛାତି କ'ଣ ହେଇଯାଉଛି। ସରକାର କେତେବେଳେ କ'ଣ ବଢ଼େଇ ଦେଉଛି, କେତେବେଳେ ଅଦା, କେତେବେଳେ ରସୁଣ, କେତେବେଳେ ଟମାଟର। ମାନେ ଗରିବ ଲୋକଙ୍କର ଅବସ୍ଥା କ'ଣ ହେବ? ଆମେମାନେ କ'ଣ ଆଉ ଖାଇବୁନି କିଛି? ଏ ଟମାଟର, ବାଇଗଣ, ଲଙ୍କା, ରସୁଣ ଦେଇକି ତାକୁ ଭଲସେ ଦଳିଦେବି, କାରଣ ଦିନ ସାରା ଆଜି ମୁଁ ଭାତ ଖାଇନି। ମୁଁ ଆଗ ଭାଜି ଦେଇକି, ମାନେ ଆଗ ଦୁଇଟା ଭାତ ଖାଇଦିଏ, ତାପରେ ଯା ନେଇକି ଆସିବେ, ମୁଁ କରିବି ଆଉ। କାହିଁକିନା ଖାଲି ଆସିଲା ବେଳକୁ ଗାଜର, ଟମାଟର, ବାଇଗଣ ନେଇକି ଆସିଥିଲି, ଆଉ କିଛି ବି ସଉଦା ଆସିନି ଆମର। ଦେଖ, ରସୁଣ ଦୁଇଟା ଉଣ୍ଡାଳି ଉଣ୍ଡାଳି ମୁଁ ଆଣିନି। ଆଣିକି ରସୁଣ ଟିକେ, ଟମାଟୋ, ବାଇଗଣ ନଦେଲେ ଭଲ ଲାଗିବନି। ସେଥିପାଇଁ ବୋଧେ ରେଟ୍ଟା ଅଧିକ କରିଦେଇଛନ୍ତି। ଆଉ ରସୁଣ ସବୁଥିରେ ନାଗେ, ଆଉ ମସଲା ନ ପଡ଼ିଲେ ଭଲ ଲାଗିବନି। ଆଉ ଖାସ କରିକି ଏବେ ଚିକେନରେ, ମଟନରେ ଗୋଟା ରସୁଣ ପକାଇ ଦେଉଛନ୍ତି। ଆଉ କ'ଣ ପକାଇ ପାରିବେ ନା କ'ଣ? ଆଉ ପକାଇବେନି। ଇଏ ହେଉଛି ଭଜା, ଆଳୁ ସିମ ଭଜା, ଆଉ ଇଏ ହେଉଛି ଲଙ୍କା ପିଆଜ, ହେଉଛି ଭାତ, ପଖାଳ ଭାତ। କାଲି ମୁଁ ଭାତ ଅଧିକ ରାନ୍ଧିଥିଲି, ଆହୁରି ବି ଭାତ ଅଛି। କ'ଣ କରିମି? ଥଣ୍ଡା ହଉ ନା, ଭାତ ଦୁଇଟା ଖାଇଦିଏ, ଦେଖାଯାଉ କ'ଣ ହେଉଛି। ପଖାଳ ଭାତଟା ପୁରା ଏକାଥର ତୋରାଣିଟା କ୍ଷୀର କ୍ଷୀର ଭଳିଆ ଦେଖାଯାଉଛି।